ଡଙ୍ଗଲ ଜରିଆରେ ଇଣ୍ଟରନେଟ୍ ବ୍ୟବହାର କରୁଥିଲା ବୋମାଟି କେଉଁଠି ଫୁଟାଯିବ ସେ ସମ୍ପର୍କରେ ଗଙ୍ଗାଦୀପ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହ ଯୋଗାଯୋଗ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା ବୋଲି ଏନ୍ଆଇଏ ଓ ପଞ୍ଜାବ ପୋଲିସ ସନ୍ଦେହ କରୁଛନ୍ତି ଇଣ୍ଟରନେଟ୍ ଡଙ୍ଗଲକୁ ଆଧାର କରି ପୋଲିସ ଏହି ବ୍ୟକ୍ତିଙ୍କ ପରିଚୟ ପାଇଥିଲା ଏହା ସହ ପରିବାର ଲୋକ ମଧ୍ୟ ଗଙ୍ଗଦେବଙ୍କ ଶରୀରରେ ଥିବା ଟାଟୁକୁ ଦେଖି ଚିହ୍ନଟ କରିଥିଲେ ଗତ ତେଇଶ ତାରିଖ ଅପରାହ୍ନରେ ଲୁଧିଆନା ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ଏହି ବିସ୍ଫୋରଣ ଘଟିଥିଲା ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଆହତ ହୋଇଥିଲେ କୋର୍ଟର ଦ୍ୱିତୀୟ ମହଲା ଅନ୍ତର୍ଗତ ୱାଶ୍ରୁମ୍ରେ ଏହି ଘଟଣା ଘଟିଥିଲା ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୋଠାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଥିଲା